ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଗାଁରୁ ସହର ବୁଲୁଥାଏ ହେଲେ ମନ୍ଦିର ଯିବାକୁ ଡରୁଥାଏ? ଅପ୍ସନ୍ ଏ ଧୂପ, ଅପ୍ସନ୍ ବି ଭୋଗ, ଅପ୍ସନ୍ ସି ଫୁଲ, ଅପ୍ସନ୍ ଡି ଚପଲ। ତ ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ଡି ଚପଲ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ସର୍ବପ୍ରଥମେ କେଉଁ ଫଳ ଖାଇଥିଲା? ଅପ୍ସନ୍ ଏ ଖଜୁରୀ, ଅପ୍ସନ୍ ବି ସପୁରୀ, ଅପ୍ସନ୍ ସି ଆଖୁ, ଅପ୍ସନ୍ ଡି ପଣସ। ତ ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ଏ ଖଜୁରୀ। ପରବର୍ତ୍ତୀ ପ୍ରଶ୍ନ, ମଶାର ଆୟୁଷ କେତେ ଦିନ? ଅପ୍ସନ୍ ଏ 56 ଦିନ, ଅପ୍ସନ୍ ବି 96 ଦିନ, ଅପ୍ସନ୍ ସି 86 ଦିନ, ଅପ୍ସନ୍ ଡି 45 ଦିନ। ତ ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ଏ 56 ଦିନ। ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ପରିଷ୍କାର ହୁଏ? ଅପ୍ସନ୍ ଏ ଅମୃତଭଣ୍ଡା, ଅପ୍ସନ୍ ବି ସେଓ, ଅପ୍ସନ୍ ସି ପିଜୁଳି, ଅପ୍ସନ୍ ଡି ଡାଳିମ୍ବ। ତ ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ଏ ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ସବୁବେଳେ ଓଦା ହୋଇ ରୁହେ? ଅପ୍ସନ୍ ଏ ଗୋଡ଼, ଅପ୍ସନ୍ ବି ହାତ, ଅପ୍ସନ୍ ସି ଜିଭ, ଅପ୍ସନ୍ ଡି ନାକ। ତ ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ସି ଜିଭ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଆଲୋକରେ ଆପଣଙ୍କର ପିଛା ଛାଡ଼ିନଥାଏ? ଅପ୍ସନ୍ ଏ ଆପଣଙ୍କ ଦେହ, ଅପ୍ସନ୍ ବି ଆପଣଙ୍କ ଗୋଡ଼, ଅପ୍ସନ୍ ସି ଆପଣଙ୍କ ହାତ, ଅପ୍ସନ୍ ଡି ଆପଣଙ୍କ ଛାଇ। ତ ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ଡି ଆପଣଙ୍କ ଛାଇ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସମୁଦ୍ରରେ ଜନ୍ମ ନିଏ ହେଲେ ଆପଣମାନଙ୍କ ଘରେ ରୁହେ, ମୁଁ କିଏ? ଅପ୍ସନ୍ ଏ ଲୁଣ, ଅପ୍ସନ୍ ବି ଚିନି, ଅପ୍ସନ୍ ସି ତେଲ, ଅପ୍ସନ୍ ଡି ଡାଲି। ତ ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ଏ ଲୁଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସାପ ଖାଇଥାନ୍ତି? ଅପ୍ସନ୍ ଏ ଆମେରିକା, ଅପ୍ସନ୍ ବି ଇଂଲଣ୍ଡ, ଅପ୍ସନ୍ ସି ଚୀନ, ଅପ୍ସନ୍ ଡି ରୁଷ। ତ ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ 2 ଜିଲ୍ଲା ଅଛି? ଅପ୍ସନ୍ ଏ ମିଜୋରାମ, ଅପ୍ସନ୍ ବି ଗୋଆ, ଅପ୍ସନ୍ ସି ସିକିମ, ଅପ୍ସନ୍ ଡି ତାମିଲନାଡ଼ୁ। ତ ଏହାର ସଠିକ୍ ଉତ୍ତର ହେଲା ଅପ୍ସନ୍ ବି ଗୋଆ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ତ ଫ୍ରେଣ୍ଡସ୍ ଶେଷ ପ୍ରଶ୍ନଟି ହେଲା, ମା ଠାରୁ ଜନ୍ମ ହୁଏ ମାଆକୁ ଛୁଇଁଲେ ମରିଯାଏ, ତାହା କ'ଣ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଲୁଣ। ତ ଫ୍ରେଣ୍ଡସ୍, ଲୁଣ ସମୁଦ୍ରରୁ ଜନ୍ମ ନେଇଥାଏ କିମ୍ବା ପାଣିରୁ ସେ ଜନ୍ମ ନେଇଥାଏ ଏବଂ ପାଣିକୁ ଛୁଇଁଲେ ସେ ମରିଯାଇଥାଏ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଲୁଣ। ତ ମା ଠାରୁ ଜନ୍ମ ନେଇକି ମାଆକୁ ଛୁଇଁଲେ ମରିଯାଇଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଲୁଣ।
तो फ्रेंड्स वीडियो टी जदि भलो लागी थाए वीडियो को लाइक करबा सहित चैनल को भी सब्सक्राइब निश्चय करंतु।